ପିଲାମାନେ ତୁମମାନଙ୍କୁ PM ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ ନବମ ଶ୍ରେଣୀ ପିଲାମାନଙ୍କର FA1 ବା କେତେକ ସ୍କୁଲରେ ଯେଉଁ କହୁଛନ୍ତି ଇଣ୍ଟରନାଲ ଆସାଇନମେଣ୍ଟ 1 ବୋଲି ସେ ପରୀକ୍ଷାଟି ଜୁଲାଇ ମାସର 21 ତାରିଖରୁ ଆରମ୍ଭ କରାଯାଉଛି। ଆଉ କେତେକ ସ୍କୁଲରେ ମଧ୍ୟ ପରବର୍ତ୍ତୀ ସମୟରେ ଅନୁଷ୍ଠିତ ହେବ। ବୁଝିପାରୁଛ? ତେଣୁକରି ଯେଉଁମାନେ ସେଥିରେ ଭଲ ମାର୍କ ରଖିବା ପାଇଁ ଚାହୁଁଛ ପ୍ରଥମେ କ'ଣ କର ନା ଚାପ୍ଟର ୱାଇଜ୍ରେ ଯାହା କିଛି MCQ କ୍ୱେଶ୍ଚିନ୍ ଅଛି ତାକୁ ଭଲ ଭାବରେ ପଢ଼। ଆଉ କିଛି କ'ଣ କରିବ ପ୍ରାକ୍ଟିସ୍ କ୍ୱେଶ୍ଚିନ୍ ମାନେ ବୁଝର ଅଭ୍ୟାସ ପ୍ରଶ୍ନ ଯେଉଁଗୁଡ଼ା ରହିଛି ତାକୁ ତୁମେ କ'ଣ କରିବ ଭଲ ଭାବରେ ଅଭ୍ୟାସ କରିକି ଯିବ ବା ଯେଉଁ ମଡ଼େଲ୍ କ୍ୱେଶ୍ଚିନ୍ କୁହାହେଉଛି ତାକୁ ତୁମେ ଅଭ୍ୟାସ କରିକି ଯିବ। ଆଉ ପିଲା ତୁମେ ଚେଷ୍ଟା କରିବନି ଯେ ଡାଇରେକ୍ଟ ପ୍ରଶ୍ନପତ୍ର ଯେଉଁମାନେ ପରୀକ୍ଷାର FA1ର ତାକୁ ତୁମେ ଦେଖିକି ଯାଇ ପରୀକ୍ଷାରେ ଭଲ ମାର୍କ ରଖିଦେଲେ କିଛି ତୁମର ଲାଭ ହେବ ନାହିଁ। ତୁମେ ନିଜେ ଭଲ ଭାବରେ ପ୍ରିପାରେସନ୍ କର, ଚାପ୍ଟର ୱାଇଜ୍ ଯାହା ବି କିଛି MCQ ରହୁଛି ତାକୁ ଭଲ ଭାବରେ ପଢ଼, ପଢ଼ିକି ଯାଇକି ପରୀକ୍ଷା ଦିଅ, ଭଲ ମାର୍କ ରଖ, ଯେଉଁଟାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ମଧ୍ୟ ପ୍ରସ୍ତୁତି ହୋଇଯିବ। ଠିକ୍ ଅଛି ପିଲାମାନେ, ଆଜି ଯିବା ଇଂଲିଶକୁ। ଇଂଲିଶରେ ଦେଖିବା ଯେ ଇଣ୍ଟରନାଲ ଆସାଇନମେଣ୍ଟରେ କେମିତି କ'ଣ କ୍ୱେଶ୍ଚିନ୍ ଆସିବାକୁ ଯାଉଛି, ସେଇ ହିସାବରେ ଆମେ କ'ଣ କରିବା ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ପିଲା ଦେଖ ତୁମର ଯେଉଁ IA1 ଯେଉଁଟା ଇଣ୍ଟରନାଲ ଆସାଇନମେଣ୍ଟ ବୋଲି କହୁଛନ୍ତି ବା FA1 କହୁଛନ୍ତି, ସେ ଯେଉଁ ପରୀକ୍ଷା ହେବ ସେ ପରୀକ୍ଷା 20 ମାର୍କର ପ୍ରଶ୍ନ ଆସିବ। କେତେ ମାର୍କର? 20 ମାର୍କର ପ୍ରଶ୍ନ ଆସିବ, ଯେଉଁଥିରେ କି 10 ମାର୍କର ଆସିବ ପିଲା MCQ ବା କେତେକ ସ୍କୁଲରେ ମଧ୍ୟ ଫିଲ୍ ଇନ୍ ଦ ବ୍ଲାଙ୍କ୍ସ କରିକି ପରୀକ୍ଷା କରିବେ। ବୁଝିପାରୁଛଟି? ଫିଲ୍ ଇନ୍ ଦ ବ୍ଲାଙ୍କ୍ସ କରିକି କରିବେ। ଆଉ ଯେଉଁ 10 ମାର୍କ ରହିଲା ସେଥିରେ 5 ମାର୍କିଆ 2ଟା କ୍ୱେଶ୍ଚିନ୍, 5 ମାର୍କିଆ 2ଟା କ୍ୱେଶ୍ଚିନ୍ ଆସିବାକୁ ଯାଉଛି। ତେଣୁକରି ତୁମେ ଲଙ୍ଗ୍ କ୍ୱେଶ୍ଚିନ୍ ସହିତ MCQ ମଧ୍ୟ ପ୍ରିପାରେସନ୍କୁ ନେବ। ଠିକ୍ ଅଛି ପିଲେ, ଦେଖିବା MCQ କ୍ୱେଶ୍ଚିନ୍ କେମିତି କ'ଣ ଆସୁଛି ପିଲେ। ଦେଖ 1 ନମ୍ବର କ୍ୱେଶ୍ଚିନ୍କି ଯିବା। ଦେଇଛି ହ୍ୱାଟ୍ ଡିଡ୍ ୱେଟର ସେ ଆବାଉଟ୍ ଦ ଗାର୍ଲ ଅନ୍ ବିଙ୍ଗ ଇନକ୍ୱାର୍ଡ ବାଇ ମିଷ୍ଟର ଗୁପ୍ତା। ବୁଝିହେଉଛି? ମାନେ ମିଷ୍ଟର ଗୁପ୍ତା ଯେତେବେଳେ ସେ ଝିଅଟି ବିଷୟରେ ଇନକ୍ୱାରି କଲେ ୱେଟର ତାଙ୍କୁ କ'ଣ କହିଲା। ବୁଝିପାରିଲ? ପ୍ରଶ୍ନଟି ବୁଝିପାରିଲ? ଯେତେବେଳେ ମିଷ୍ଟର ଗୁପ୍ତା ସେ ଝିଅ ବିଷୟରେ ଇନକ୍ୱାରି କଲେ, ଅନୁଧ୍ୟାନ କଲେ, ୱେଟରଟି ଗାର୍ଲ ଯେଉଁ ମିଷ୍ଟର ଗୁପ୍ତାଙ୍କୁ କ'ଣ କହିଲା? କ'ଣ କହିଲା? ୱେଟର କ'ଣ କହିଲା? ସି କେମ୍ ଟୁ ହାଭ୍ ଲଞ୍ଚ ଓନ୍ଲି ଅନ୍ ସଟରଡେ। ବୁଝିପାରିଲ ପିଲେ? ସେ କ'ଣ କହିଲା ନା ସେ ଝିଅଟି କେବଳ ଲଞ୍ଚ ଶନିବାର ଦିନ ହିଁ ଲଞ୍ଚରେ ସିଏ ଆସେ। ବୁଝିହେଲା? ସି କେମ୍ ଟୁ ହାଭ୍ ଲଞ୍ଚ ଓନ୍ଲି ଅନ୍ ସଟରଡେ। 1 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦେଖ ପିଲେ 2 ନମ୍ବର ପ୍ରଶ୍ନ ରହିଛି ହୁ ୱାଜ୍ ଦ ଗାର୍ଡ଼ିଆନ୍ ଅଫ୍ ମ୍ୟାଗି। ତ ଦେଖ ମ୍ୟାଗିର ଗାର୍ଡ଼ିଆନ୍ କିଏ? ପିଲେ ମ୍ୟାଗିର ଗାର୍ଡ଼ିଆନ୍ କିଏ? ଦେଖ ପିଲେ ମ୍ୟାଗିର ଗାର୍ଡ଼ିଆନ୍ ହର୍ ବ୍ରଦର। ବୁଝିହେଉଛି? ତାର ମ୍ୟାଗିର ଗାର୍ଡ଼ିଆନ୍ ମାନେ ତା ଭାଇ ହିଁ ଠିକ୍, କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଜଣାପଡ଼ିବ ତା ଭାଇ ମୃତ ହୋଇଯାଇଛି, ସେତେବେଳେ ତୁମେ କହିପାରିବ ଯେ ତାଙ୍କ କ'ଣ ୱିଡୋ ମଦର ଯିଏ ଥିଲା ସେ ତାର ହିଁ ଏକମାତ୍ର ସାହା ଥିଲା କିଏ? ମ୍ୟାଗିର। ବୁଝିହେଉଛି? କିନ୍ତୁ ଗାର୍ଡ଼ିଆନ୍ ଯଦି ପଚାରିଛି କିନ୍ତୁ କ'ଣ ଲେଖିବ? ହର୍ ବ୍ରଦର। ସରିଲା। 3 ନମ୍ବରକୁ ଯିବା। ଦେଖ ପିଲେ 3 ନମ୍ବର କ'ଣ ରହିଛି? ହ୍ୱାଟ୍ ଡୁ ୟୁ ମିନ୍ ବାଇ ଦ ଫ୍ରେଜ୍ ବେଷ୍ଟ ଟୁ ଗେନ୍? ବେଷ୍ଟ ଟୁ ଗେନ୍, ବେଷ୍ଟ ଟୁ ଗେନ୍ ମିନ୍ସ କ'ଣ ନା ଡିଜରେବୁଲ୍। ବେଷ୍ଟ ଟୁ ଗେନ୍ ମିନ୍ ଡିଜରେବୁଲ୍। 3 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ସରିଲା ପିଲେ। ପିଲେ ମୁଁ ପୂର୍ବରୁ କହିଛି, ଏବେ ବି କହିଛି, ତୁମେ ଯେତେ PM ଟ୍ୟୁଟୋରିଆଲ ସହିତ ଜଡ଼ିତ ରହିବ ଯେଉଁମାନେ, ନିହାତି ଭାବରେ ତାଙ୍କର ପରୀକ୍ଷାରେ MCQ ପ୍ରତି ଆଉ କ'ଣ କନଫ୍ୟୁଜନ୍ ନଥିବ। MCQ ଏତେ ରିଭିଜନ୍ ହେବ ବର୍ଷ ସାରା ଯେ ତୁମେ ପ୍ରତିଟି ବିଷୟର ମାନେ 60-70ଟା ଲେଖାଏଁ MCQ ତୁମ ମୁହଁରେ ଥିବ ଭିଡ଼ିଓ ଦେଖି ଦେଖି। ଖାଲି ଦେଖିବା ଦ୍ୱାରା ହିଁ ତୁମର ଭିଡ଼ିଓ ମନେ ରହିଯିବ। ବୁଝିହେଉଛି? ଖାଲି ଭିଡ଼ିଓ ଦେଖିବା ଦ୍ୱାରା ହିଁ ତୁମର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ କ'ଣ ମନେ ରହିଯିବ। କାହିଁକିନା ମୁଁ ଅଧିକାଂଶ ସମୟ ମୁଁ ଏ ବର୍ଷ କ'ଣ କହିଛି କେବଳ ରିଭିଜନ୍କୁ ଫୋକସ୍ କରିବି। ଆଉ ପରୀକ୍ଷାରେ ଅଧିକା ମାର୍କ ରଖିବାକୁ ହେଲେ ମୁଖ୍ୟ ଜିନିଷ ହେଉଛି ରିଭିଜନ୍। ସମସ୍ତେ ତ କ୍ଲାସ୍ରେ ପଢ଼ୁଛନ୍ତି, ସମସ୍ତେ ତ ସେଇ ଟ୍ୟୁସନ୍ ପଢ଼ୁଛନ୍ତି, କିନ୍ତୁ ଯିଏ ଯେତେ ଭଲ ରିଭିଜନ୍ କରିବ ତାର ସେତେ ମାର୍କ ଅଧିକା ରହିବ। ତେଣୁକରି ଏଇ ବର୍ଷ PM ଟ୍ୟୁଟୋରିଆଲ ମାନେ କ'ଣ ମାଇଣ୍ଡ ମେକଅପ୍ କରିଛି ଯେ ଅଧିକାଂଶ MCQ ଡିସ୍କସନ୍ ବେସିସ୍ କ୍ଲାସ୍ ରହିବ। ତାପରେ ଯାହା ପିଲାଙ୍କ ଡାଉଟ୍ ରହିବ ଡାଉଟ୍ କ୍ଲିୟର କ୍ଲାସ୍ ମଧ୍ୟ ହେବ। ବୁଝିହେଲା ପିଲେ? 4 ନମ୍ବର ପ୍ରଶ୍ନକୁ ଯିବା। ଲଭ୍ ୱିଦାଉଟ୍ ହୋମ୍ ଇଜ୍ ଡ୍ୟାସ୍। ପିଲେ ଦେଖ ଲଭ୍ ୱିଦାଉଟ୍ ହୋମ୍ ଇଜ୍ ପେନ୍। ବୁଝିପାରୁଛ ପିଲେ? ଏଇଟା ହୋମ୍ ଆଣ୍ଡ ଲଭ୍ ଚାପ୍ଟର ଆସିଛି। ଲଭ୍ ୱିଦାଉଟ୍ ହୋମ୍ ଇଜ୍ ପେନ୍। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହାଉ ମେନି ସନ୍ସ ଡିଡ୍ ଗୋବିନ୍ଦା ହାଭ୍? ଦେଖିଲେ ପିଲେ ନନ୍ ଡିଟେଲ୍ ବି ଆସୁଛି। ଟଙ୍କା ଅଫ୍ ଗଣେଶ ଯେଉଁ ରହିଛି। ଦେଖ ପିଲେ 5 ନମ୍ବରର ଅପସନ୍ ସି ହେବ ସଠିକ୍ ଉତ୍ତର। ହାଉ ମେନି ସନ୍ସ ଡିଡ୍ ଗୋବିନ୍ଦା ହାଭ୍? ନା 3। ଗୋବିନ୍ଦାର କେତେଟା ପୁଅ ଥିଲା? ନା 3ଟା ପୁଅ ଥିଲା। 5 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 6 ନମ୍ବର ପ୍ରଶ୍ନ ଦେଖ ପିଲେ ହାଉ ହାଇ ୱାଜ୍ ଦ ଆଇଡଲ୍ ଅଫ୍ ଗଣେଶା ଦ୍ୟାଟ୍ ଗୋବିନ୍ଦା ୱାଜ୍ ଡିଜାଇନିଂ? ବୁଝିପାରିଲ କ'ଣ କହିଛି ପ୍ରଶ୍ନ? ନା ଗୋବିନ୍ଦ ମହାରଣା ଯେଉଁଟା ଗୋବିନ୍ଦ ଯେଉଁ ଗଣେଶଟିକୁ ଆଇଡଲ୍ଟିକୁ ପ୍ରତିମୂର୍ତ୍ତିଟିକୁ ତିଆରି କରିଥିଲା ସେ ଗଣେଶ ମୂର୍ତ୍ତିର ଉଚ୍ଚତା କେତେ ଥିଲା? କେତେ ଥିଲା ପିଲେ? 6 ନମ୍ବରର ସଠିକ୍ ଉତ୍ତର କ'ଣ ହେଉଛି? ନା 6 ଫୁଟ୍। କ'ଣ ପିଲେ? 6 ଫୁଟ୍। 6 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର।
परवर्ती प्रश्न को पिले देख पे 7 नंबर प्रश्न को देख पे 7 नंबर ग्रामर रही तुम मानक मुझे पिले जे कौन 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 पढ़ो प्रोज आसब पोएम आसब तापर कौन आसो बोले नॉन डिटेल भी पढ़ो FA1 रे सहित ग्रामर भल भाव रिविजन एबेटू करदे तुम अर्धवार्षिक परीक्षा जो हाफिल एग्जाम हम तापाई किसी रिविजन हो तेणुक भल भाव देख बोले 7 नंबर ग्रामर सेक्शन आरंभ होगा ग्रामर रे कौन आस व्हाट यू विश टू डू इज योर ओन बिजनेस दि सब्जेक्ट ऑफ द सेंटेंस इज डैश पिले यही प्रश्नर सठिक उत्तर तुम मैंने कमेंट सेक्शन कमेंट करके जनइब तुम मैंने जानिच जब भी जो मैंने भी पूर्व वीडियो मोर देखुव प्रति क्लास रे गोटे प्रश्न तुम मान रखे बुझे तेणुक यार सठिक उत्तर तुम्हें दब माने ये सेंटेंस रे सब्जेक्ट किए बुझीगला नेक्स्ट को जी पे देख 8 नंबर प्रश्न सरिता डैश लिव द हॉस्पिटल ओनली 6 आवर आफ्टर द बेबी वाज born देख पे 8 नंबर कौन हम फिल इन द ब्लैंक्स तेज करिया 8 नंबर ऑप्शन ए हम सठिक उत्तर सरिता वाज एबल टू लिव द हॉस्पिटल सरिता वाज एबल टू लिव द हॉस्पिटल ओनली 6 आवर आफ्टर द बेबी वाज born छुआ जन्म हेबार केते घंटा पर 6 घंटा पर सक्षम था सरिता हॉस्पिटल छाड़ा 8 नंबर ऑप्शन ए हूँ सठिक उत्तर सरला बेले परवर्ती प्रश्न 9 नंबर जावा वी हैड ए पार्टी लास्ट नाइट डैश स्पेंड ऑल मॉर्निंग क्लियरिंग ऑफ द मेस तो देख 9 नंबर कौन हम वी हैड ए पार्टी लास्ट नाइट आई हैव हैड टू डू स्पेंड हैड टू प्ले हम ऑप्शन सी हम सठिक उत्तर आई हैव हैड टू स्पेंड है सरला पिले 9 नंबर ऑप्शन सी हम सठिक उत्तर परवर्ती प्रश्न पिले 10 नंबर जावा सी वांटेड टू नो व्हेयर आई डैश गोइंग सी वांटेड टू नो व्हेयर आई डैश गोइंग 10 नंबर ऑप्शन बी हम सठिक उत्तर सी जानिया को चाहूला मु कुआड जाइथिली बेली व्हेयर आई वाज गोइंग सरला पिले देखुच बोले ग्रामर पिले टेन्स को भल भाव तुम क्लीयर कर बुझीपार ना ग्रामर टेन्स को भल भाव क्लीयर कर नेक्स्ट को जीवा देख लंग क्वेश्चन जोड़ा 5 मार्किया क्वेश्चन केमती कौन आसुची व्हाट डिड फ्रैंकी से अबाउट द रिंग व्हाट वाज द रिंग्स रियलिटी तापर देख 2 नंबर व्हाट डज द पोएट डिस्क्राइब द वर्ड्स होम एंड लव इन द पोएम होम एंड लव बुझी हो ये टाइप क्वेश्चन आसुची जोटा कि 5 मार्किया क्वेश्चन 2टा पड़ो तेणुक भल भाव कौन कर अभ्यास करके जीव ठीक है पे रोचे नेक्स्ट क्लास रे आम कौन कर देखीदे केमती कौन क्वेश्चन आसुची से हिसाब से आम कौन करवा प्रिपेयर करवा चैप्टर वाइज सब क्वेश्चन प्रोज पोएम नॉन डिटेल तापर आउ जो रही आमर ग्रामर सेक्शन को जीवा सब किसी आम रिविजन करवा ठीक अच्छे जो मैंने चैनल नुआ कर यदि बर्तमान सुधा चैनल टू सब्सक्राइब करन तेज चैनल टू सब्सक्राइब करने सहित अन्य सांगसाथी मानक सेयार करके विषय जनइब ठीक अच्छे पे रोचे आगे भिडियो भेट हवा।